ଆପଣ ଜାଣିଛନ୍ତି, ବନ୍ତାରାରେ ଅନନ୍ତ ଅମ୍ବାନୀଙ୍କ ଇଚ୍ଛା ଓ ପ୍ରୟାସ ଆଜି ଭାରତକୁ ବନ୍ୟପ୍ରାଣୀ ଉଦ୍ଧାର ଏବଂ ପୁନର୍ବାସ ସୁବିଧା ଥିବା ସର୍ବୋତ୍ତମ ଦେଶମାନଙ୍କ ମଧ୍ୟରେ ଅନ୍ତର୍ଭୁକ୍ତ କରିପାରିଛି। ନିକଟ ଅତୀତରେ ସାଇଟ୍ସର ଅଧିକାରୀମାନେ ଅନନ୍ତ ଅମ୍ବାନୀଙ୍କ ବନ୍ତାରାକୁ ସର୍ବୋତ୍ତମ ଗୁଣବତ୍ତା ବିଶିଷ୍ଟ ବନ୍ୟପ୍ରାଣୀ ଉଦ୍ଧାର ଏବଂ ଯତ୍ନ ପାଇଁ ଭୁରି ଭୁରି ପ୍ରଶଂସା କରିଥିଲେ। ସାଇଟ୍ସ ହେଉଛି International Convention on International Trade in Endangered Species of Wild Fauna and Flora। ଅର୍ଥାତ୍ ସାଇଟ୍ସ ହେଉଛି ବିଲୁପ୍ତ ପ୍ରାୟ ବନ୍ୟପ୍ରାଣୀ ଏବଂ ଉଦ୍ଭିଦ ପ୍ରଜାତିର ଆନ୍ତର୍ଜାତୀୟ ବାଣିଜ୍ୟ ଉପରେ ଏକ ଆନ୍ତର୍ଜାତୀୟ ସମ୍ମିଳନୀ। ତା ଛଡ଼ା ସାଇଟ୍ସର ଅଧିକାରୀମାନେ ଏକଥା ମଧ୍ୟ କହିଛନ୍ତି ଯେ ଭାରତର ବନ୍ତାରା ବନ୍ୟପ୍ରାଣୀ ଉଦ୍ଧାର ଏବଂ ପୁନର୍ବାସରେ ଏକ ଉଚ୍ଚ ମାନଦଣ୍ଡ ସ୍ଥାପନ କରିପାରିଛି। The conservation benefit of taking all these animals, rescuing them, and giving them this life. This is better than I live. ଏହା ଆମ ସମସ୍ତ ଭାରତୀୟମାନଙ୍କ ପାଇଁ ଏକ ଗର୍ବର ବିଷୟ। ତା ଛଡ଼ା ଏବେ ଅନେକ ରାଜ୍ୟ ସରକାର ଆହତ ବନ୍ୟପ୍ରାଣୀମାନଙ୍କୁ ପୁନର୍ବାସ ପାଇଁ ବନ୍ତାରାକୁ ପଠାଇବା ପାଇଁ ଭାବୁଛନ୍ତି। ଜିଓ ହଟଷ୍ଟାରରେ ବନ୍ୟପ୍ରାଣୀଙ୍କ ଉପରେ ଶିକ୍ଷାଗତ ଏବଂ ସୂଚନାମୂଳକ ଭିଡ଼ିଓ ପ୍ରଦର୍ଶିତ ହେଉଥିବାରୁ ବନ୍ତାରା ଏବେ ଯୁବପିଢ଼ିଙ୍କ ମଧ୍ୟରେ ଏକ ଟ୍ରେଣ୍ଡିଂ ବିଷୟ ପାଲଟିଛି। ପ୍ରଭୁ ଶ୍ରୀ ଗଣେଶଙ୍କ ଭକ୍ତ ଅନନ୍ତ ଅମ୍ବାନୀଙ୍କୁ ବହୁତ ଧନ୍ୟବାଦ, ଯିଏ କେବଳ ବନ୍ତାରାରେ ବିଶ୍ୱର ସର୍ବବୃହତ୍ ହାତୀ ଡାକ୍ତରଖାନା ସ୍ଥାପନ କରିଛନ୍ତି ତାହା ନୁହେଁ, ବରଂ ଆଗାମୀ ପିଢ଼ିକୁ ବନ୍ୟପ୍ରାଣୀଙ୍କ ସହିତ କେମିତି ସମ୍ପର୍କ ରଖାଯିବ ସେ ବିଷୟରେ ଶିକ୍ଷା ମଧ୍ୟ ଦେଇଛନ୍ତି, ଯାହାକି ଅର୍ବାନାଇଜେସନ ବା ସହରୀକରଣ ପାଇଁ ବହୁତ ମାତ୍ରାରେ କମିଯାଇଥିଲା। ତେବେ ଏ ବିଷୟରେ କ'ଣ ରହିଛି ଆପଣଙ୍କର ମତାମତ, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଜୟ ଶ୍ରୀ ଗଣେଶ।